ରାଜ୍ୟରେ ଆଜିଠୁ ଅନ୍ଲକ୍ ଆରମ୍ଭ। 14 ଦିନ ପାଇଁ ଲକ୍ଡାଉନ୍ ଆଂଶିକ କୋହଳ। 17 ଜିଲ୍ଲାରେ କଟକଣା ଅଧିକ କୋହଳ। ରାଜଧାନୀ ସମେତ 13 ଜିଲ୍ଲାରେ ଦୋକାନ ବଜାର 11 ପରିବର୍ତ୍ତେ ଗୋଟାଏ ଯାଏଁ ଖୋଲା ରହିବ। ବାକି ସବୁ କଟକଣା ଆଗ ଭଳି ଜାରି ରହିବ। ନୟାଗଡ଼ର କୁନି ବେବିକୁ ମାରିଲା କିଏ, ପୁଣି ପରି ଘଟଣାର ପୁନରାବୃତ୍ତି। ନିଖୋଜର 5 ଦିନ ପରେ ମିଳିଲା ନାବାଳିକାର ମୃତଦେହ। ଜଣେ ଅଟକ ଥିବା ସୂଚନା। ଅଙ୍ଗ ତସ୍କରୀ ଆଙ୍ଗେଲରେ ପୁଲିସ କରିବ ତ ତଦନ୍ତ, ଉଠିଲା ପ୍ରଶ୍ନ। କରୋନା ପାଇଁ ଏବେ ଖୋଲିବନି କାଳିଆର କବାଟ। ଭକ୍ତଙ୍କ ପାଇଁ ଜୁଲାଇ 25 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ମୁଖ୍ୟ ପ୍ରଶାସକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଆଗଲା ନିଷ୍ପତ୍ତି। ସେପଟେ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଧରାପଡ଼ିଲା ଟ୍ୱିଟରର ସାମ୍ପ୍ରଦାୟିକତାର ଖେଳ। ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଏବେ ବଢ଼ିଲା ଅଡ଼ୁଆ। ଜାଣିଶୁଣି ହିଂସା ବଢ଼ାଇବା ଭଳି ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ହେଲା ମାମଲା ରୁଜ୍। ଟ୍ୱିଟରକୁ ଜବାବ ମାଗିଲା ଉତ୍ତରପ୍ରଦେଶର ପୁଲିସ। ଚର୍ଚ୍ଚାରେ ଅଭିନେତା ସବ୍ୟଙ୍କ ସ୍ମାଇଲ ଫୋର୍ସର ସୁପର ଗର୍ଲସ। କୋଭିଡ ରୋଗୀଙ୍କ ସହାୟତା ପାଇଁ ଆଗେଇ ଆସିଲେ ମହିଳା। ଆଇସୋଲେସନରେ ଥିବା ରୋଗୀଙ୍କୁ ନିଜେ ଯାଇ ଦେଉଛନ୍ତି ଖାଇବା ପାର୍ସଲ ସହିତ ମେଡିସିନ। ସୋସିଆଲ ମିଡିଆରେ ଛୁଟିଲା ପ୍ରଶଂସାର ସୁଅ। ଏବଂ କଟକଣା ଭିତରେ ସରିଲା ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ମା ପାର୍ବତୀଙ୍କର ହାତ ଧରିଲେ ବାବା ମହାଦେବ। ବିବାହ ମଣ୍ଡପରେ ଯୁଗଳ ବେଶରେ ପୂଜା ପାଇଲେ ଦେବ ଦମ୍ପତି। ଗୁରୁବାର ଯାଏଁ ଭକ୍ତଙ୍କ ପାଇଁ ଦର୍ଶନ ଦେବେ ମହାଦେବ।